ଶୁଣ ଶୁଣ ସାଧୁ ଜନେ ଦେଇ ମନ କନ, ପଡ଼ୋଶୀ ପୁରାଣ ଏବେ ମନ ଦେଇ ଶୁଣ। ଆମ ଦୁଃଖରେ ଖୁସି ଯେ ସୁଖରେ ସେ ଦୁଃଖୀ, ଆଖି ତାଙ୍କ ଲାଖିଯାଏ ଆମ କଳି ଦେଖି। ଅନ୍ଧମୁଖ ବଧିର ଏକା ବେଳେ ସେ ହୁଏ, ଆମ ପରିବାର ଯେବେ ସାହାଯ୍ୟ ଲୋଡ଼ୁଥାଏ। ଗଛରୁ ଆମର ନଡ଼ିଆଟେ ପଡ଼ିଗଲେ, ତାଙ୍କ କାନକୁ ପ୍ରଥମେ ଶୁଭାଯାଏ ଭଲେ। ଆମ ବାଡ଼ି ଫୁଲ ଫଳ ଆଉ ପାଳ ଛତୁ, ତାକୁ ନେବା ପାଇଁ ସିଏ ହୋଇଯାନ୍ତି ଜନ୍ତୁ। ତାକୁ ନେବା ପାଇଁ ସିଏ ହୋଇଯାନ୍ତି ଜନ୍ତୁ। ଲୁଚି କାନ ଡେରି ଆମ କଥାକୁ ଶୁଣନ୍ତି, ଆମ ଘର ଗୁମରକୁ ଦାଣ୍ଡରେ କୁହନ୍ତି। ଆମ ଛାତ ପାଣି କେଉଁ ଆଡ଼େ ବୋହିଗଲା, ଆମ ଘରୁ ପାଣି ତାଙ୍କ ଆଡ଼େ କି ପଡ଼ିଲା। ଏହି ସବୁ ଦିନ ରାତି ପରଖନ୍ତି ବସି, ତାଙ୍କ ପରିଚୟ ସିଏ ଆମରି ପଡ଼ୋଶୀ ହୋ। ତାଙ୍କ ପରିଚୟ ସିଏ ଆମରି ପଡ଼ୋଶୀ। ଜମି ବିକି ଭାଗ୍ୟ ଆମ ଖରାପ ହୋଇଲା, ଜଳ ଜଳ ହୋଇ ତାଙ୍କ ଆଖିକୁ ଦିଶିଲା। ଯେବେ ନୂଆ ଜିନିଷଟେ ଆମ ଘରକୁ ଆସଇ, ନିଆଁ ଲାଗି ତାଙ୍କ ଦେହ ଜଳି ପୋଡ଼ିଯାଏ, ଆହା ଜଳି ପୋଡ଼ିଯାଏ। ନୂଆ ଶାଢ଼ୀ ଚୁଡ଼ି ଗାଡ଼ି ଘରକୁ ଆସିଲେ, ଚିନ୍ତାରେ ବିପି ତାଙ୍କର ବଢ଼ିଯାଏ ବଲେ। ଜବ୍ କଲେ ଆମ ପୁଅ ସେ କରନ୍ତି ଈର୍ଷା, ଝିଅ ଆମ କଲେଜ ଗଲେ ଉଡ଼େ ତାଙ୍କ ଆଶା। ଝିଅ ଆମ କଲେଜ ଗଲେ ଉଡ଼େ ତାଙ୍କ ଆଶା। ତାଙ୍କ ମତେ ପୁଅ ଆମ ମାଇପ ବୋଲିଆ, ତାଙ୍କ କଥା ନ ଶୁଣିଲେ ବୋହୂ ଅମାନିଆ। ଆମ ବୋହୂ ତାଙ୍କ କଥା ଶୁଣେ ଯଦି ହସି, ନିଆଁ ଲଗେଇକି ସିଏ ଯାଆନ୍ତି ହସି। ଆମ ଘର ଝୁଙ୍କ ତାଙ୍କ ଘରେ ବାସେ ନିତି, ମଟନ ହେଲେ ସେ ବେଗେ ଧାଇଁ ହେ ଆସନ୍ତି। ଆମ ଘର ଝୁଙ୍କ ତାଙ୍କ ଘରେ ବାସେ ନିତି, ମଟନ ହେଲେ ସେ ବେଗେ ଧାଇଁ ହେ ଆସନ୍ତି। ହସ ଖୁସି ଗପ ଆମ ଘର ନାରୀଙ୍କର, ଦେଖିଲେ ବୈରୀ ସାଜେ ମୋ ପଡ଼ିଶା ଘର। ଆମ ବୋହୂଟି ଖରାପ ବୋଲି ଶାଶୁ ଆଗେ କୁହେ, ଶାଶୁଟି କଳି କାଣ୍ଡେଇ ବୋହୂକୁ ଶୁଣାଏ, ହଁ ଶାଶୁଟି କଳି କାଣ୍ଡେଇ ବୋହୂକୁ ଶୁଣାଏ। ଆମ ହାଣ୍ଡିରେ କୁଆଡ଼େ ମୂଷା ଡେଉଁଥାଏ, ହେଲେ ଆମ ରୋଷ ଘରେ ତାଙ୍କ ନଜରଟି ଥାଏ। ଏଇଠି କରୁଛି ଶେଷ ପଡ଼ୋଶୀ ପୁରାଣ, ଭୁଲ ଥିଲେ ଦୋଷ ମୋର ଧରିବେନି ପୁଣ ହୋ।